ରାତି ଆୱାରରେ ସାର୍ କ'ଣ ଶୋଇପଡ଼ିଛନ୍ତି ପୁରା ଫୁଲ୍ ନିଦରେ? ଫୁଲ୍ ଅଣ୍ଟାଟା ପେନ୍ ହେଉଛି, ବେଲ୍ଟ ବାନ୍ଧିକି ଆସିଛି ଏଠି। ଆଉ ବେଶୀ ସମୟ ଠିଆ ହେଲା ବେଳକୁ ତାପରେ ରାତି ଡ୍ୟୁଟି, ସକାଳୁ ଡ୍ୟୁଟି ନ ଆସିଲେ ନ ଚଳେ। ସବୁ କେତେ ପଡ଼ିକି ମରିବ ମଣିଷ। ଆଉ ବୟସ ଅଛି, ଆମେ ଏତେ ବୁଝି ପାରିବୁ? ନୂଆ ଟୋକାଙ୍କୁ ଆଣିକି ସିନା ଏଗୁଡ଼ା ଲଗାଇବା କଥା। ଆମେ ଡିପାର୍ଟମେଣ୍ଟ ଟୋକାକୁ ଲଗାଉନି, ଆପଣ ହେଇଗଲେ